ଆଉ ଏଠି ଦେଖନ୍ତୁ ମନ୍ଦିରରେ କେମିତି ଭିଡ଼ ପୂଜା କରିବା ପାଇଁ କେତେ ଲାଇନ୍। ଆଉ ଏପଟେ ଦେଖନ୍ତୁ ଏ ହେଲା ଭୁବନେଶ୍ୱର ଯିବା ପାଇଁ ସାରଥୀ ବସ୍ ଛିଡ଼ା ହେଇଛି। ଆଉ ଏଠି ହାଣ୍ଡିଆ ବିକ୍ରି ହେଉଛି ଦେଖନ୍ତୁ। ଆଉ ପଟେ ସେ ଦୋକାନ ଅଛି ଛୋଟ ମୋଟ ଗୁଟକା। କି ଖାଉଛୁ ଚା ନା? ଆଚ୍ଛା ବଢ଼ିଆ। ମୁଁ ଗୋଟେ ଖାଇବି। ଟାଇମ୍ ପାସ୍ ହଁ ବଢ଼ିଆ ତ ଟାଇମ୍ ପାସ୍ ହେଉଛି ନା। ଆଉ ଗୋଟେ ସାଇଡ଼ରେ ଚା ଦୋକାନ ଅଛି ବଢ଼ିଆ। ଆଉ ଏଠି ଭାଇମାନେ ବସିଛନ୍ତି ଆସିକି ଏଠି। ଆଉ ବାଜୁ ଭାଇ ବଢ଼ିଆ ଅଛି। ଖବର ଭଲ। କ'ଣ ପାଇଁ ଏଠି ସଫା କରାହେଉଛି ଆଜି ସେମିତି। ତ ନମସ୍କାର ଫ୍ରେଣ୍ଡ, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ମୟୂରଭଞ୍ଜ ବାଦାମ ପାହାଡ଼ ବସଷ୍ଟାଣ୍ଡ ପାଖରେ ଏବେ ମୁଁ ଅଛି। ଏ ଦେଖନ୍ତୁ, ଆଉ ଆଜି ଆପଣମାନଙ୍କୁ ଦେଖେଇବି ବାଦାମ ପାହାଡ଼ର କିଛି ଜାଗା। ତ ଚାଲନ୍ତୁ ଯିବା ଦେଖିବା। ଏପଟେ ଦେଖନ୍ତୁ, ଏପଟେ ହେଲା ଭୋଗ ଦୋକାନୀ ଅଛି। ବିଜୁ ଭାଇ ଭଲ କିଛି ବିକ୍ରି କରୁଛନ୍ତି। ନଡ଼ିଆ ପୂଜା ସାମଗ୍ରୀ ବିକ୍ରି କରୁଛନ୍ତି। ବଢ଼ିଆ ପୁରା ଭିଡ଼। ଆଚ୍ଛା ଆଜି ତେଲ ଆଉ ଏପଟେ ଫଳ ଦୋକାନ ଅଛି ଏଇଟା। ଆଉ ଏପଟେ ଦେଖନ୍ତୁ ହେଲା ବାଦାମ ପାହାଡ଼ର ପେଟ୍ରୋଲ ପମ୍ପ। ସଞ୍ଜୟ ଆଉ କେମିତି? ହଉ ଭଲ ଭାଇ। ଆଉ ଭିଡ଼ିଓ ଦେଖୁଛ ତ? ହଁ ପୁରା ପୁରା ଭିଡ଼ିଓ ଗୋଟେ ମିସ୍ ନାହିଁ ଭାଇ ହେଲା। ଦେଖା ଯାହା ହଉ, ଥ୍ୟାଙ୍କ ୟୁ ଦୋକାନ ଭାଇ। ବନ୍ଦ କରିବା। ତ ଫ୍ରେଣ୍ଡ ବସଷ୍ଟାଣ୍ଡ ବଜାରରେ ବଢ଼ିଆ ଦୋକାନ ଅଛି ଦେଖନ୍ତୁ। ବାଏ ବାଏ ବାଏ। ଆଉ ଏପଟେ ଦେଖନ୍ତୁ, ଏପଟେ ଜଳଖିଆ ଦୋକାନ ଅଛି। ଆଉ ଏଠି ବସ୍ ଆସିକି ଛିଡ଼ା ହେଇଛି, ଆନନ୍ଦ ବସ୍ ଦେଖନ୍ତୁ ଛିଡ଼ା ହେଇଛି ଏଠି। ଆଉ ଏପଟେ ଦେଖନ୍ତୁ, ଏ ହେଲା ଭୁବନେଶ୍ୱର ଯିବା ପାଇଁ ସାରଥୀ ବସ୍ ଛିଡ଼ା ହେଇଛି। ଆଉ ଆଗ ପଟେ ଯିବା। ଏବେ ମୁଁ ଆପଣଙ୍କୁ ଟ୍ରେନ୍ ଷ୍ଟେସନ୍ ଦେଖେଇବି। ଆଉ ଏଇ ଦେଖନ୍ତୁ ହେଲା ବାଦାମପାହାଡ଼ ଟ୍ରେନ୍ ଷ୍ଟେସନ୍ ବଜାର ଏଭଳିଆ ଅଛି ଏଠି। ଆଉ ଏପଟେ ହେଲା ଟିକେଟ୍ କାଉଣ୍ଟର୍ ଅଛି ଭିତରକୁ ଯାଇକି ଦେଖିବା। ଆଉ ଏ ହେଲା ଚାର୍ଟ ବୋର୍ଡ଼ ଏଠି ଲାଗିଛି। ଆଉ କେଉଁ ଟ୍ରେନ୍ କେତେବେଳେ ଆସେ ଟାଇମ୍ ଲେଖା ହେଇଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଗୋଟେ ଓଭରବ୍ରିଜ୍ ଏବେ ବନୁଛି ସରିନାହିଁ, କାମ ଚାଲିଛି।
लोक पाराइबा सेपटू बहुत सुविधा कर देइछंती। तो तो चलतु जीवा आउ किसी जगह आपण मानक भी देखेबी। आउटा हाट साई एपटे देखु ये देखु एपटे है हाट पड़िया रविवार दिन ये हाट हुए। आउटे आग को जीवा देखिबा आला राज ग्रोसरी दुकान एपटे देखु सब जिनस ये सस्तार मिले होलसेल रेट मिले। तो आपण मैंने भी आसतु ये होलसेल रे किसी जिनस नहीं कि जातु। आउटे साइड स्टेशनरी दुकान अच्छी। तो फ्रेंड आज है शिवरात्रि तो एवं आम मंदिर अच्छी जावा दर्शन करने को। तो चलते जावा।